12 ମାସରେ ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀର ରେକର୍ଡ ପ୍ରଦର୍ଶନ। ଏଥିସହ ଆସେଟ୍ ବେସ୍ 5 ଲକ୍ଷ କୋଟି ଅତିକ୍ରମ କରିସାରିଥିବା ବେଳେ ବର୍ତ୍ତମାନ ଏହା 5.53 ଲକ୍ଷ କୋଟି ରହିଛି। ସେପ୍ଟେମ୍ବର 2024 ସୁଦ୍ଧା ବିଗତ 12 ମାସର ଇବିଡ଼ା ବର୍ଷକୁ ବର୍ଷ 17% ଅଭିବୃଦ୍ଧି ସହିତ ଏହା 83,440 କୋଟିରେ ପହଞ୍ଚିଛି। ସେହିପରି ରନ୍ ରେଟ୍ ଇବିଡ଼ାରେ 22.1% ବୃଦ୍ଧି ସହ ଏହା 88,192 କୋଟି ରହିଛି। ଅନ୍ୟପଟେ 2025 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଇବିଡ଼ାରେ 1.2% ବୃଦ୍ଧି ସହ ଏହା 44,212 କୋଟିରେ ପହଞ୍ଚିଛି। ଇବିଡ଼ାରେ ଯାହାର ସବୁଠୁ ଅଧିକ ଯୋଗଦାନ ରହିଛି ତାହା ହେଉଛି କୋର୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସାୟର। 2025 ଆର୍ଥିକ ବର୍ଷର ପ୍ରଥମ 6 ମାସରେ କୋର୍ ଇନଫ୍ରା ବ୍ୟବସାୟରୁ ମୋଟ ଇବିଡ଼ାର 86.8% ଆସିଛି। ତେବେ କୋର୍ ଇନଫ୍ରା ବ୍ୟବସାୟରେ ୟୁଟିଲିଟି, ଟ୍ରାନ୍ସପୋର୍ଟ ଏବଂ ଆଦାନୀ ଏଣ୍ଟରପ୍ରାଇଜର୍ସ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସାୟ ଅନ୍ତର୍ଭୁକ୍ତ ରହିଛି। ଏଥିରେ ସୋଲାର, ୱିଣ୍ଡ ମାନୁଫ୍ୟାକ୍ଚରିଂ ସହ ଏୟାରପୋର୍ଟ ବ୍ୟବସାୟ ରହିଛି। 2025 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଆଦାନୀ ପୋର୍ଟଫୋଲିଓର ବିଭିନ୍ନ କମ୍ପାନୀଗୁଡ଼ିକ ପକ୍ଷରୁ 75,277 କୋଟି ନିବେଶ କରାଯାଇଛି, ଯାହାଫଳରେ ମୋଟ ଆସେଟ୍ 5.53 ଲକ୍ଷ କୋଟିରେ ପହଞ୍ଚିଛି। ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ ଗ୍ରୁପ୍ର କ୍ୟାସ୍ ବାଲାନ୍ସ 53,024 କୋଟି ରହିଛି, ଯାହାକି ମୋଟ ଋଣର 20.53%, ଅର୍ଥାତ୍ ଋଣର ଏତିକି ଅଂଶ କ୍ୟାସ୍ ଆକାରରେ ମହଜୁଦ ରହିଛି। ଏଥିସହ ସବୁ କମ୍ପାନୀଗୁଡ଼ିକ ପାଖରେ ଆଗାମୀ 12 ମାସ ମଧ୍ୟରେ ଋଣ ପରିଶୋଧର କ୍ଷମତା ରହିଛି। ଋଣର ସ୍ଥିତି କହୁଥିବା ଫାଇନାନ୍ସିଆଲ ଇଣ୍ଡିକେଟର୍ସ ଅନୁସାରେ ଯଦି ଦେଖିବା, ତେବେ ଆଦାନୀ ଗ୍ରୁପ୍ର ମୋଟ ଋଣ ତୁଳନାରେ ଇବିଡ଼ାର ଅନୁପାତ 2.46 ଗୁଣା। ଏଥିସହ ମୋଟ ଋଣ ତୁଳନାରେ ମୋଟ ଆସେଟ୍ 2.7 ଗୁଣା ରହିଛି, ଯାହାକି 2024 ଆର୍ଥିକ ବର୍ଷରେ 2.6 ଗୁଣା ରହିଥିଲା। କ୍ୟାସ୍ ପ୍ରଫିଟ୍ ତଥା ଅପରେସନରୁ ଆସିଥିବା ଫଣ୍ଡ ଫ୍ଲୋ ସେପ୍ଟେମ୍ବର 2024 ସୁଦ୍ଧା ଗତ 12 ମାସରେ ଏହା 28% ବୃଦ୍ଧି ହୋଇଛି। ଏଥିସହ ଏହା 58,908 କୋଟି ରହିଛି। ଆଦାନୀ ଗ୍ରୁପ୍ର ପୋର୍ଟଫୋଲିଓ କମ୍ପାନୀଗୁଡ଼ିକରେ ଯଥେଷ୍ଟ ଲିକ୍ୱିଡିଟି ରହିଛି, ଯାହା ଆସନ୍ତା 12 ମାସରେ ସମସ୍ତ ଋଣ ପରିଶୋଧରେ ସକ୍ଷମ। ଆଦାନୀ ଗ୍ରୁପ୍ର ରିପୋର୍ଟ ଅନୁସାରେ ମୋଟ ଗ୍ରୁପ୍ ତା'ର 60%ରୁ ଅଧିକ ଇକ୍ୱିଟିକୁ ଆସେଟ୍ ବନାଇବା ଏବଂ କିଣିବାରେ ବ୍ୟବହାର କରିଛି। ଆସେଟ୍ରେ ଅଧିକ ନିବେଶ କରିବା ଆଦାନୀ ଗ୍ରୁପ୍ର ସ୍ଥିରତାକୁ ଦର୍ଶାଉଛି। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ନାଭି ମୁମ୍ବାଇର ଅନ୍ତର୍ଜାତୀୟ ବିମାନ ବନ୍ଦର ଭାରତୀୟ ବାୟୁସେନାର ପ୍ରଥମ ବିମାନକୁ ସ୍ୱାଗତ କରିଛି। ସେହିପରି ସୋଲାର ମଡ୍ୟୁଲ୍ ବିକ୍ରି ଗତ ବର୍ଷ ତୁଳନାରେ 91% ବୃଦ୍ଧି ସହ ଏହା 2,380 ମେଗାୱାଟରେ ପହଞ୍ଚିଛି। ଆଦାନୀ ଏୟାରପୋର୍ଟର ପାସେଞ୍ଜର ଗତିବିଧି 6% ବଢ଼ି 45.1 ମିଲିୟନରେ ପହଞ୍ଚିଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ 500 ମେଗାୱାଟର ହାଇଡ୍ରୋ ପମ୍ପ ଷ୍ଟୋରେଜ୍ ନିର୍ମାଣ କାମ ଆରମ୍ଭ ହୋଇସାରିଛି। ଏଥିସହ କମ୍ପାନୀର ପରିଚାଳନା କ୍ଷମତା 34% ବଢ଼ି ଏହା 11.2 ଗିଗାୱାଟରେ ପହଞ୍ଚିଛି। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ଟ୍ରାନ୍ସମିସନ୍ ଲାଇନ୍ରେ 2,760 ସର୍କିଟ୍ କିଲୋମିଟର ଯୋଗ ହୋଇଛି। ଏଥିସହ ମୋଟ ଟ୍ରାନ୍ସମିସନ୍ ନେଟୱାର୍କ 23,269 ସର୍କିଟ୍ କିଲୋମିଟରରେ ପହଞ୍ଚିଛି। 2025 ଆର୍ଥିକ ବର୍ଷରେ ଟ୍ରାନ୍ସମିସନ୍ ପୋର୍ଟଫୋଲିଓରେ 3ଟି ନୂଆ ଟ୍ରାନ୍ସମିସନ୍ ପ୍ରକଳ୍ପ ଏନ୍ଇଏସ୍ ଜାମନଗର, ଏନ୍ଇଏସ୍ ନାଭିନାଲ, ଖାବଡ଼ା ଫେଜ୍, ଆଇଭିଏ ଯୋଡ଼ି ହୋଇଛି। ଆଦାନୀ ପାୱାର ଲିମିଟେଡ୍ କୋରବା ପାୱାର ଲିମିଟେଡ୍ ଅଧିଗ୍ରହଣ ସମ୍ପୂର୍ଣ୍ଣ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ଜେଟ୍ ଲିମିଟେଡ୍। କାର୍ଗୋ ପରିବହନରେ 9% ଅଭିବୃଦ୍ଧି ସହ ଏହା 220 ମିଲିୟନ୍ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଗୋପାଳପୁର ପୋର୍ଟ ଅଧିଗ୍ରହଣ ସମ୍ପୂର୍ଣ୍ଣ କରିବା ସହ ଆଷ୍ଟ୍ରୋ ଅଫ୍ସୋର ଅଧିଗ୍ରହଣ ଏବଂ 2ଟି ନୂଆ ପୋର୍ଟ ସହ କନ୍ସେସନ୍ ଏଗ୍ରିମେଣ୍ଟ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ଜେଡ୍ ଲିମିଟେଡ୍। ଆଦାନୀ ସିମେଣ୍ଟ ବାର୍ଷିକ 10 ମିଲିୟନ୍ ଟନ୍ କ୍ଷମତା ବିଶିଷ୍ଟ ପେନ୍ନା ସିମେଣ୍ଟ ଅଧିଗ୍ରହଣ ଏବଂ ଓରିଏଣ୍ଟ ସିମେଣ୍ଟ ଅଧିଗ୍ରହଣ ସହ ଆଦାନୀ ସିମେଣ୍ଟର ମୋଟ ଉତ୍ପାଦନ କ୍ଷମତା 97.8 ମିଲିୟନ୍ ଟନ୍ରେ ପହଞ୍ଚିଛି। କୌଣସି ବି କମ୍ପାନୀରେ ପ୍ରମୋଟର ହୋଲ୍ଡିଂ ତା'ର ବ୍ୟବସାୟର ଅଭିବୃଦ୍ଧିକୁ ନେଇଥିବା ଭରସାକୁ ଦର୍ଶାଇଥାଏ। ଆଦାନୀ ଗ୍ରୁପ୍
निजर एक रिपोर्ट रे विभिन्न कंपानी रे थिबा आदानी परिवार रो अंशधन को दर्शाई। उदाहरण स्वरूप आदानी एंटरप्राइजर्स लिमिटेड रे आदानी परिवार रो अंशधन 74.89% रही। सेपरी आदानी पोर्ट एंड एसिजेट लिमिटेड रे आदानी परिवार रो भागीदारी 65.89% रही। एभली भावे अन्य कंपनी गुड़ी करे मध्य प्रमोटर होल्डिंग मजबूत रही, जहां दर्शाऊ जे व्यवसायर अभिवृद्धि रे प्रमोटर्स का यथेष्ट भरोसा रही। ब्यूरो रिपोर्ट, अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।